ସାହୁ ଏଣ୍ଡ କୋଙ୍କ ମଦ ସାମ୍ରାଜ୍ୟର ଫିଟୁଛି ଗୁମର। ବଲାଙ୍ଗୀର ଓ ରାୟଗଡ଼ାରେ ଦେଶୀ ମଦର ବେଆଇନ କାରବାର। ମଦ ବ୍ୟବସାୟରେ ଧୀରଜ ଏଣ୍ଡ କମ୍ପାନୀଙ୍କ ଅବାଧ ଆଧିପତ୍ୟ। ବଲାଙ୍ଗୀରରେ 64-46 ସରକାରୀ ମଦ ଭାଟିର ମାଲିକାନା। ରାୟଗଡ଼ାରେ ବି ଦେଶୀ ମଦ କାରବାରର କେଳେଙ୍କାରୀ ଖୋଲିଲା ଆର୍ଟିଆଇ ତଥ୍ୟ। ବିଶାଳ ମଦ ସାମ୍ରାଜ୍ୟ, ଅମାପ ଟଙ୍କା। ଓଡ଼ିଶାରେ ଶାସନ ପ୍ରଶାସନ ଓ ନେତାଙ୍କୁ ପକେଟ୍ରେ ଭର୍ତ୍ତି କରି ଧୀରଜ ସାହୁ ଏଣ୍ଡକୁ କେମିତି ମନଇଚ୍ଛା କାରବାର ଚଳାଇଥିଲେ, ସାମ୍ନାକୁ ଆସୁଛି ତାର ଗୋଟିଏ ପରେ ଗୋଟିଏ ପ୍ରମାଣ। ଓଡ଼ିଶା ସରକାରଙ୍କ ପ୍ରଚ୍ଛନ୍ନ ସହଯୋଗ ଓ ସମର୍ଥନରେ ମଦ ବ୍ୟବସାୟରେ ଆଧିପତ୍ୟ ବିସ୍ତାର କରିଥିଲେ ଏହି ପରିବାର। ବଲାଙ୍ଗୀର ଜିଲ୍ଲାରେ ରହିଛି ମୋଟ 64 ଲାଇସେନ୍ସ ପ୍ରାପ୍ତ ସରକାରୀ ଦେଶୀ ମଦ ଭାଟି, ତା ଭିତରୁ 46 କେବଳ ଧୀରଜ ସାହୁଙ୍କ ପରିବାର ନାଁରେ। ଇଏ ତ ପଞ୍ଜୀକୃତ, ବିନା ଲାଇସେନ୍ସ ବିନା ପଞ୍ଜୀକରଣରେ କେତେ ବେଆଇନ ଦେଶୀ ମଦ ଭାଟି ଚାଲୁଛି ତାର କିଛି ଠିକ୍ ଠିକଣା ନାହିଁ। ଅଭିଯୋଗ ଅନୁସାରେ ପଞ୍ଜୀକୃତ ଠାରୁ ବେଆଇନ ମଦ ଭାଟି ସଂଖ୍ୟା 3-4 ଗୁଣ ଅଧିକ। ବଲଦେବ ସାହୁକେ ଇନେ ତାକେ ମଦ ଭାଟି କରବାର୍ ଲାଗି ଖୋଲା ନିମନ୍ତ୍ରଣ କରାଯାଇଛେ, ଆଉ ତାର ରିନୁଆଲ ସବୁବେଳେ କରାଯାଉଛେ, ପ୍ରତିବର୍ଷ କରାଯାଉଛେ। ଇନେ କୌଣସି ଟେଣ୍ଡର ବି ନେଇ ହେବାର, ଯାହାଦ୍ୱାରା କି ଏକ୍ସାଇଜ୍ରେ କୌଣସି ପ୍ରପର୍ ରେଭିନ୍ୟୁ ବି ନେଇ ହେଇପାର୍ବାର୍, ନାହେଲେ ଆଜି 500 କୋଟି ତାର ଠାନେ ଖାଲି ତୁପଲା ପଇସା ବାହାରତା। ଆଜ୍ଞା, ସରକାର ପ୍ରୋତ୍ସାହନ ନହେଲେ କୌଣସି ପ୍ରକାର ବ୍ୟବସାୟ ଚାଲି ନାଇପାରେ। ଆର୍ ସରକାର ତ ନିଜେ ଲାଇସେନ୍ସ ଦେଇଛନ୍ ଇନ ବେପାର କରବାର୍ ଲାଗି, ସେମାନେ ଯାର ଯାଞ୍ଚ ନାଇଁ କରବାର୍ ଯେ ସେ କେନ୍ତେ କରି ଠିକ୍ ମଦ ଦେଉଛେ କି ନାଇଁ ଦେଉଛେ। ଟିଟିଲାଗଡ଼ରେ ସରକାରୀ ଜମି ଜବରଦଖଲ କରି ସାହୁ ବ୍ରଦର୍ସଙ୍କର ବିଶାଳ ଘରୋଇ ସ୍କୁଲ, ଜନବସତି ଭିତରେ ଦେଶୀ ମଦ ଭାଟି। ବଲାଙ୍ଗୀର ବିଷ୍ଣୁମୁଣ୍ଡାରେ ଦେଶୀ ମଦ ଭାଟି ପାଇଁ 3000 ବର୍ଗଫୁଟ ଜମି କିଣି 32000 ବର୍ଗଫୁଟ ସରକାରୀ ଜମି ଜବରଦଖଲ। ଆଇଟି ରେଟ୍ ପରେ ସାମ୍ନାକୁ ଆସୁଛି ଧୀରଜ ସାହୁ ଏଣ୍ଡ କୋଙ୍କର ଏମିତି ଗୋଟିଏ ପରେ ଗୋଟିଏ କେଳେଙ୍କାରୀ। ଆଉ ଯେନ୍ ବଲାଙ୍ଗୀର ଅଞ୍ଚଳରେ ଇଏନ୍ ସାହୁ ବ୍ରଦର୍ସ ବୋଲିକିନା ଏମାନେ ଯେନ୍ ଅଛନ୍ ମଦ ଭାଟିର ଯେନ୍ ଲାଇସେନ୍ସ ରିନୁଏଲ କରି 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 ହେତେ ହେତେ କୋଟି ଟଙ୍କାର ମାଲିକ ହେଇଛନ୍, ସେମାନେ ସବୁ ବେଆଇନରେ ଆମ ବହୁତଟେ ଜମି ହଡପ କରିକିନା ସେମାନେ ଅଛନ୍। ପ୍ରଖ୍ୟାତ ମଦ ବ୍ୟବସାୟୀ ତଥା ପୂର୍ବତନ କଂଗ୍ରେସ ସାଂସଦ ଧୀରଜ ସାହୁଙ୍କର ଆଇଡି ରେଡ୍ ହେଲା ପରେ ଏବେ ସାମ୍ନାକୁ ଆସିଛି 100 କୋଟି ଟଙ୍କାର କାରବାର। କେବଳ ବଲାଙ୍ଗୀର ନୁହେଁ, ରାୟଗଡ଼ା ଜିଲ୍ଲାରେ ମଧ୍ୟ ମଦ ବ୍ୟବସାୟୀଙ୍କର କଳା କାରନାମାର ପର୍ଦ୍ଦାଫାସ କରିଛି ସୂଚନା ଅଧିକାର ତଥ୍ୟ। ଅନୁମତି ଠାରୁ ଅଧିକ ପରିମାଣର ମଦ ଉତ୍ପାଦନ ଓ ବିକ୍ରି, କୋଟି କୋଟି ଟଙ୍କାର ଟିକସ ଫାଙ୍କି। ଏଠି କେଳେଙ୍କାରୀର ଅଭିଯୋଗ ଆସିଛି ବଲାଙ୍ଗୀରର ମଦ ବ୍ୟବସାୟୀ ସୁଭାଷ ଚନ୍ଦ୍ର ଅଗ୍ରୱାଲଙ୍କ ନାଁରେ। ଇଏ ହେଉଛି ସୁଭାଷଙ୍କ ମାଲିକାନାରେ ରାୟଗଡ଼ା ଜିଲ୍ଲା ବିଷମ କଟକରେ ଥିବା ଦେଶୀ ମଦ ଭାଟି। ଆର୍ଟିଆଇ ତଥ୍ୟ ଅନୁସାରେ ଏଠି ଦିନକୁ 4050 ଲିଟର ମଦ ପ୍ରସ୍ତୁତି ପାଇଁ ଅନୁମତି ଅଛି, କିନ୍ତୁ ପ୍ରତିଦିନ 4-6 ଗୁଣ ଅଧିକ ପରିମାଣରେ ମଦ ପ୍ରସ୍ତୁତି କରାଯାଉଥିବା ଅଭିଯୋଗ ହୋଇଛି। ଅର୍ଥାତ୍ ଦୈନିକ 16,000-24,000 ଲିଟର ମଦ ଉତ୍ପାଦନ ହେଉଛି। ଏହି ଅନୁପାତକୁ ଦେଖିଲେ ମାତ୍ର 41 ଦିନର ମଦ ଉତ୍ପାଦନ ପାଇଁ ଦିଆଯାଉଛି ଟିକସ, ବର୍ଷର ବାକି 324 ଦିନରେ ଯେଉଁ ମଦ ଉତ୍ପାଦନ ଓ ବିକ୍ରି କରାଯାଉଛି ସେସବୁରେ ହେଉଛି ସେଲ୍ସ ଟ୍ୟାକ୍ସ ଓ ଇନକମ୍ ଟ୍ୟାକ୍ସ ଫାଙ୍କି। ମଦ ବ୍ୟବସାୟୀଙ୍କ ଏ ବେଆଇନ ରୋଜଗାରରେ ସ୍ଥାନୀୟ ପୁଲିସ, ସବକାରୀ ବିଭାଗ, ଶାସକ ଦଳର ନେତା ଭାଗିଦାର ଥିବା ଅଭିଯୋଗ ହେଉଛି। ତାର ଡେକ୍ କାପାସିଟି ଅଛି 4,050 ଲିଟର ଥରେ ରାନ୍ଧିବା ପାଇଁ, ସେ ଦିନକୁ 4-6 ଥର ସେଠି ମଦ ରାନ୍ଧୁଛନ୍ତି। ସେ ମାସକର MGQ ସେ 3-4 ଦିନ ଭିତରେ ସେ ହାସଲ କରିଦେଉଛି, ଆଉ ବର୍ଷକର MGQ ତାକୁ 40-41 ଦିନ ଭିତରେ ସେ ହାସଲ କରିଦେଉଛି। ତ ବର୍ଷର ଆଉ 320 ଦିନ ସେମାନେ ଯହ ମଦ ପ୍ରସ୍ତୁତ କରୁଛନ୍ତି ସେ ଟଙ୍କା ସେମାନେ ସରକାରଙ୍କୁ ଲୁଚାଉଛନ୍ତି। ସେ ଟଙ୍କାରେ ପୋଲିସ, ଅବକାରୀ ବିଭାଗ, କୁଜି ନେତା ଆଉ ସେ କଳା ଟଙ୍କା ହିଁ ସେମାନେ ଗଚ୍ଛିତ ଘରେ ରଖୁଛନ୍ତି। ଉତ୍ପାଦନ ସହ ମଦ ବିକ୍ରିକୁ ନେଇ ମଧ୍ୟ ସାମ୍ନାକୁ ଆସିଛି ସାଂଘାତିକ ତଥ୍ୟ। ଏଠୁ ଉତ୍ପାଦନ ହେଉଥିବା ମଦ ବିଷମକଟକ ବ୍ଲକର ଚାଟିକଣା, ଦୁର୍ଗୀ, କୁମ୍ଭାର ଧାମୁଣୀ, ସାହାଡ଼ା ଓ ଭାତପୁର ଏହି 5ଟି ପଞ୍ଚାୟତରେ ରହିଥିବା ଦୋକାନରେ ବିକ୍ରି ପାଇଁ ଅନୁମତି ଅଛି। ପୁଣି ମଦ ଭାଟିରୁ ନିଷ୍କାସିତ ଦୂଷିତ ପାଣି ଓ ଆବର୍ଜନା ସେପ୍ଟିକ୍ ଟ୍ୟାଙ୍କରେ ଗଚ୍ଛିତ ରଖିବା ବଦଳରେ ବାହାରକୁ ଛଡ଼ାଯାଉଛି। ଦୁର୍ଗନ୍ଧ ଓ ଦୂଷିତ ପରିବେଶ ନେଇ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ତାକୁ ସରକାର ଅନୁମତି ଦେଇଛନ୍ତି କେବଳ 5ଟା ପଞ୍ଚାୟତ ପାଇଁ ବୋଲିକି, ବିଷମ କଟକର 21ଟା ପଞ୍ଚାୟତରେ ସେମାନେ ମଦ ସପ୍ଲାଇ କରୁଛନ୍ତି। 21ଟା ପଞ୍ଚାୟତର ପ୍ରତ୍ୟେକ ଗ୍ରାମରେ ଘରେ ଘରେ ସେମାନେ ମଦ ସପ୍ଲାଇ କରୁଛନ୍ତି। ବଲାଙ୍ଗୀରରୁ ନେଇ ରାୟଗଡ଼ା, ଧୀରଜ ସାହୁଙ୍କ ଠାରୁ ନେଇ ସୁଭାଷ ଅଗ୍ରୱାଲ, ମଦ ବ୍ୟବସାୟୀଙ୍କ କେଳେଙ୍କାରୀର ମାଳ ମାଳ ଅଭିଯୋଗ। କିନ୍ତୁ ସବୁ ଜାଣି ଚୁପ୍ ଅବକାରୀ ବିଭାଗ ରାଜ୍ୟ ସରକାରଙ୍କ ମୁହଁରେ ତୁଣ୍ଡି।
रायगड़ गुप्तेश्वर कौशल्य टिटलागुड़ अजित साहू पटनागड़ सदाशिव सराफ और बलांगीरू वीडियो जर्नलिस्ट सुजित तरुण साहू रिपोर्ट अर्गस न्यूज। जदि आपणको आम वीडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।